ସଦାବନା କରିଥିଲେ ମତେ। ଆପଣଙ୍କ ନାଁଟା କୁହନ୍ତୁ। ମୋ ନାଁ ପ୍ରଭାସିନୀ ସାହୁ। ଗାଁ କୋଉଟା? ଗ୍ରାମ ଗୁଠଣି, ଜିଲ୍ଲା ନୟାଗଡ଼। କଣ ଘଟଣା ହେଇଥିଲା? ସିଏ ସଦାବନା କରିଥିଲେ ମତେ 80,000। ସେମାନେ କିଏ? ମୋ ଦିଅର ରାଘବ ଚନ୍ଦ୍ର ସାହୁ। ମୁଁ କହିଲି କଣ ବି ମତେ ସୋଦୁଛ କରୁଛ କହିଲା କଣ କହିଲେ କି ମୁଁ ମାରିଦେବି ଧରିଦେବି ତୁ ମୋର କଣ କରିବୁ ମୁଁ ଦେଖିବି। ଆଉ କହିକି ମୋ ଶାଶୁ ଶ୍ୱଶୁର ସେ ହେଇଠିକି ଠିଆ ହେଇଥିଲେ ସେମାନେ ବି କିଛି ପ୍ରତିବାଦ କଲେ ନାହିଁ। ମୁଁ କହିଲି ଦେଖିବା କେମିତି ତମେ ମାରିବ ତମେ ତ ମାରିଦେବ ତମେ ତ ସୋଦୁଛ କରୁଛ ମୁଁ ମନା କଲା ପୁଣି କାହିଁକି ସୋଦୁଛ କହିଲା କଣ ତମେ କଣ ଏମିତି ଧମକ ଦଉଛ କରୁଛ କହିଲା କଣ ଆହୁରି ଉପରକୁ ଆସିକି ମୋ ଶାଶୁ ମୋତେ ପେଲି ଦେଲେ ମୁଁ ଯେମିତି ତଳେ ପଡ଼ିଗଲି ମୋ ଦିଅର ମୋ ଚୁଟିଆ ଘୋଷାଡ଼ିକି ମୋତେ ଗାଲକୁ କାମୁଡ଼ି ଦାନ୍ତ ଭାଙ୍ଗି ଆଉ ମୋ ଇଜ୍ଜତ ନେବାକୁ ଚାହୁଁଥିଲେ ସେଠୁ ଖସିକି ପଳେଇ ଆସିଲି। ହଁ ସ୍ୱାମୀକି ଜଣେଇଥିଲି। ଏ ଘଟଣା କେବେ କଣ? ଡିସେମ୍ବର 24 ତାରିଖ ରାତି। ତାପରେ କଣ କଲେ? ମୁଁ ଥାନାକୁ ଯାଇଥିଲି ଥାନାରେ ଏଫଆଇଆର ଦେଲି ଖଣ୍ଡପଡ଼ା ଥାନାରେ ଦେଇଥିଲି ଏଫଆଇଆର। ସେ କହିଲେ କେସ୍ଟା ଫାଇନାଲ୍ କରିଦେବା। ମୁଁ କହିଲି ମୁଁ ଯେହେତୁ ଆଘାତ ପାଇଛି ଦୋଷୀ ଦଣ୍ଡ ପାଉ ମୁଁ ଫାଇନାଲ୍ କରିବିନି। ମୋତେ ସେ କ'ଣ ବି ଶୋଧିଲେ କଲେ ମୁଁ ପ୍ରତିବାଦ କଲାକୁ ମୋତେ ବାଡ଼ିଆ ମାଡ଼ କରିକି ମୋ ଇଜ୍ଜତ ନେଉଥିଲେ ମୁଁ ଏଫଆଇଆର ଦେବି ମୁଁ କେସ୍ ଫାଇନାଲ୍ କରିବିନି। ଯୋଉ ଦିଅରଙ୍କର ଏମିତି ଯୋଉ ଆଚରଣ ଏହା ପ୍ରଥମ ଥର ଥିଲା ନା ପୂର୍ବରୁ କେତେ ଥର ଏମିତି ଟ୍ରାଏ କରିଥିଲେ? ହଁ ସେ ଆଗରୁ ଏମିତି ସଦାବନା କରନ୍ତି ସେମିତି ଉହୁକିକି ଆସନ୍ତି ମୁଁ ଆଉ କିଛି ବାଡ଼ିଆ ମାଡ଼ ବି କରନ୍ତି ମୁଁ ଆଉ ଏତେ କିଛି। କେତେ ବୟସ ତାଙ୍କ? ତାଙ୍କୁ 30 ବର୍ଷ। ହଁ ବାହା ହେଇଛନ୍ତି ତାଙ୍କର ପୁଅଟେ 2 ବର୍ଷର। ଆପଣ ତାଙ୍କ ସ୍ତ୍ରୀଙ୍କ ଆଗରେ କହିନାହାନ୍ତି ଏସବୁ ବିଷୟରେ? ତାଙ୍କ ସ୍ତ୍ରୀ ସେଠି ଆଗରେ ମଧ୍ୟ ଠିଆ ହେଇଥିଲେ। ସ୍ତ୍ରୀ କ'ଣ ଜାଣି ଶୁଣି ମାନେ ସ୍ତ୍ରୀ ଗୋଟେ ସ୍ତ୍ରୀ କେମିତି ଚାହିଁବ ଯେ ଅନ୍ୟ ତା ସ୍ୱାମୀ ଅନ୍ୟ ଜଣେ ସ୍ତ୍ରୀଙ୍କ ସହିତ ଏମିତି ସମ୍ପର୍କ ରଖୁଛି ବୋଲି ରଖିବାକୁ କହିଲେ କି ଚାହୁଁଛନ୍ତି? ମୁଁ ମାରିଦେବି ତ କହିଲେ ଏଇଟା ଇଜ୍ଜତ ନେଇକି ଆକୁ ମାରିଦେବି ଜୀବନରେ ଆଉ। ଇଜ୍ଜତ ନେଇକି ମାରିଦେବାକୁ ଚାହୁଁଛୁ? ହଁ ଆଉ କିଛି ମାନେ ଇଏରେ ମାନେ ଆଉ କିଛି କାରଣ ପାଇଁ ମାରିବାକୁ ଚାହୁଁଛୁ? ମୁଁ ଆଉ କହିପାରିବିନି ସେ ଆଉ କୋଉ କାରଣ ସେ ମୋତେ ମାରିଦେବାକୁ ଚାହୁଁଛି ମୁଁ ଏଠୁ ଜୀବନ ବିକଳ ଖସିକି ମୁଁ ପଳେଇ ଆସିଲି ବାହାରକୁ। ସ୍ୱାମୀକି ଜଣେଇଲେ ନା ଜଣେଇଲେ? ସ୍ୱାମୀକି ଜଣେଇଥିଲି କଣ କହିଲେ? ସେ କହିଲେ ହଁ କେସ୍ଟା ଫାଇନାଲ୍ କରିବା। ମୁଁ କହିଲି ମୁଁ ଯେହେତୁ ଆଘାତ ପାଇଛି ମୁଁ କ'ଣ କେସ୍ ଫାଇନାଲ୍ କରିବି ଦୋଷୀ ଦଣ୍ଡ ପାଇବ ମୁଁ କେସ୍ ଫାଇନାଲ୍ କରିବିନି। ଆପଣଙ୍କ ଝିଅ ଏଭଳି କାହିଁକି କଲେ? ସିଏ କ'ଣ ସିଏ ଏମିତି ସଦାବେଳେ ଶୋଧନ୍ତି ସିଏ କ'ଣ ସିଏ କରୁଛନ୍ତି କରନ୍ତି ସିଏ କହିପାରିବେ। କଣ ପାଇଁ କିଛି ତ ରିଜିନ୍ ଥାଏ ଜଣେ କାହିଁ ଖାଲିଟାରେ ଏମିତି କରିବ? ସେ ଚାହାନ୍ତି ଯେ ମୁଁ ସେଇ ଘରେ ରହେନି କି ମୁଁ ଏଇ ଘରେ କହିବିନି ରହିବିନି କହିବିନି। ହଁ ଆପଣଙ୍କ ବାହାଘର କେତେ ବର୍ଷ ହେଲା? ମୋ ବାହାଘର 10 ବର୍ଷ ହେଇଗଲା। 10 ବର୍ଷ ଭିତରେ ଦିଅର କେବେ କରିନଥିଲେ? ଏମିତି ସଦାବନା କରନ୍ତି ବାଡ଼ିଆ ମାଡ଼ କରନ୍ତି। ଆଉ ସେ ବାଡ଼ିଆ ମାଡ଼ କରନ୍ତି ମୁଁ ଖସିକି ଆଡ଼ିକି ଆସେ ହେରିକି ମୁଁ ମଝିରେ ମୋତେ ହଇରାଣ କରିଥିଲେ ଯେ ମୋ ବାପ ଘରେ ଝିଅଟାକୁ ଆଣିକି 3 ବର୍ଷ କାଳ ରହିଥିଲି। ଆଚ୍ଛା ଏଇ ଯୋଉ ଦାଗଟି ଆମେ ଦେଖୁଛୁ